ପାଠ ପଢ଼ିବାକୁ ଯାଇଥିଲେ ଆଜି ଆମ ମାମା କ'ଣ ପଳେଇ ଯାଇଛନ୍ତି। ଧରିବାକୁ ଛୋଟ ପିଲାଙ୍କୁ ଭଲ ପାଉଛନ୍ତି, ଏ ତାକୁ ଧରା ଦେଉନି। ଆଜି ଫ୍ରେଣ୍ଡ ପିତା ଶାଗ ଭଜା ହବ, ବାଇଗଣ ପିତା ଶାଗ ଭଜା। ଆଉ କିଛି ଦିନ ହେଲେ ତାଙ୍କର ହେଇଯିବ ନା? ଆଉ କିଛି ଦିନ ହେଲେ ତାଙ୍କର ବି ହେଇଯିବ। ବାବୁ ଆଉ କିଏ ଯିବ? ବାବୁ ତମ ବୋଉ ତ ଚମ୍ପା ଯିବ, ଆଉ ମୁଁ ଯିବିନି? ହଁ ଆଉ କୋଉଠି ଇଞ୍ଜେକ୍ସନ ଦିଆହଉଛି? ବୋଉ ଇଞ୍ଜେକ୍ସନ କୋଉଠି ଦିଆହଉଛି? କେଉଁ ପିଲା ଦଉଛନ୍ତି? ଝିଅ ପିଲା? ମୁଁ ଗୋଟେ କହିକି ଦେଇଥାନ୍ତି। ଏନେ ଏମିତି ଯାଇଛି। ମୁଁ ଲୁସି ଦିଦି ଫୋନ କରି ଲୁସି ଦିଦି ମୋର ଟିଟାନିସ୍ ନେବାର ଥିଲା। 10 ବର୍ଷର ଛୁଆ 18 ବର୍ଷ 5 ବର୍ଷ ଠାରୁ ଆମ ଝିଅ 5 ବର୍ଷର ଗୋଟେ ନବ। ମାଇ କି ଶାଗ? ପିତା ଶାଗ କିଏ ଆଣିଥିଲେ? ଭଜା ହବ, ବାଇଗଣ ପୋଡି ଭଜା ତମେ ଖାଇବ? ବାଛ। ସ୍କୁଲ କାହିଁ ଗଲନି? ଛୁଟି ହେଲା। ହଉ ଦେଖନ୍ତୁ ଫ୍ରେଣ୍ଡ, ଆମ ପିତା ଶାଗ ଆଜି ବହୁତ ଶାଗ ବହୁତ ହେଲେ ବି ଅଳିଆ ବେଶୀ। ଦେଖନ୍ତୁ ଅଳିଆ ବେଶୀ ଆଜି। ପିତା ଶାଗ ଭଜା ହବ। ଆମ ଇଏ ବହୁତ ଦିନ ପରେ ଆଜି ଭିଡ଼ିଓ କରୁଛୁ। ଆଜି ଦେଖନ୍ତୁ ପିତା ଶାଗ। ହଉ ଦେଖ। ଭଲ ବାଛିବ ଶାଗ। କଷି କଷି ଶାଗ ଆଜି ଗୋଟେ ନୂଆ ଆଇଟମ୍ ହେବ, ମାମା ଦେଖିବ ଆଜି ଖାଇବ। ଆମେ ଭଲ ଜଲ୍ଦି ଜଲ୍ଦି ବାଛି ଦିଅ। ଆମ ମାମା ବି ବସି ବାଛୁଛନ୍ତି ଶାଗ। ଗୀତ ବୋଲନି, ବାଛ ଜଲ୍ଦି। ଶାଗ ବଢିଲେ ଏଲା ଅମ୍ବୁରଥା ସବୁ ଅମ୍ବୁରଥା ଖାଇବେ। ବାଛି ଦେଲେ ମାମା ଖାଲି ଏମିତି ଛିଣ୍ଡେଇକିରି। ସେମିତି କରନ୍ତିନି। ହଁ ତମେ ଏଇ ଉପରେ ରଖିଲା, ନଷ୍ଟ ହବ ଶାଗ। ଅଛି ମାମା ବାଛି ଦିଅ, ସେ ଅଳିଆ ମଳିଆ ପୁରା ହଉନି। ମାମା ଗୀତ ବୋଲ, ବୋଲ ବୋଲିବନି। ପିତା ଶାଗ ଭଜା।
ମାମା ପିତା ଶାଗ ଭଜା କିଏ ଖାଇବ? କଥା ହଉନା କିଛି। ମୁଁ ପିଆଜରେ ପିଆଜ ଭଜା ହବ। ପିଆଜ ପଡ଼ିବ ବା ଭଜାରେ। ଖାନା ଖାने ତ ଲାଗ ନା ହାତ ପଡେ ଏଇ ତ ଧୋଇଦେଲୁ ଛାଣି ଥୋଇଲୁ। ପିତା ଶାଗ କଣ ବାଇଗଣ ଭଜା। ରାଗ ପଇଲା ପିଆଜ ପଇଲା ଏପଟୁ କଣ ସେମିତି ଦେଖେଇକି କାଟିଦେବୁ ଦେଖି। ପିଆଜ ବାଇଗଣ ପଡ଼ିବ ଭଜା ହବ। ପିତା ଶାଗ ଭଜା। ମାମା ଜଲ୍ଦି ଜଲ୍ଦି ଧୋଇ ଦିଅ। ଆଜି ପିତା ଶାଗ ଭଜା। ହାଏ ଫ୍ରେଣ୍ଡ, ଆଜି ପିତା ଶାଗ ଭଜା ହେଉଛି। ଭିଡ଼ିଓକୁ ଦେଖ, ଲାଇକ୍ କର, ସବସ୍କ୍ରାଇବ୍ କର ପ୍ଲିଜ୍। ନା ନା ଫୋପାଡ଼ିବନି, ତମେ ଉଠେଇ ପାରିବନି। ଆମ ବୋଉ ନେଉଛନ୍ତି ଧାନ ବସେଇଥିଲେ ପାଉଁଶ ବିଲରେ ନେଇକି ପକେଇବେ। ସ୍କୁଲ ଯାଇନ କି? ନା କାଇଁ ଗଲିନି ଆଉ।